ଟିକେ ମୁଁ ଶୁଖେଇ ବସିଛ ଶାଢୀ ଖଣ୍ଡେ ଦଉନ କିଛି ଖଣ୍ଡେ ଦଉନ ଆଉ କଣ ମୁଁ ଶୁଖେଇ ବସିବିନି ଆଉ କଣ କରିବି ଯାଉଛ ବୁଲି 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 କୁଆଡେ ଆସୁଛ କୋଉଦିନ ତମକୁ କହିଲି ଶାଢୀ ଖଣ୍ଡେ ଆଣିଦିଅ ବୋଲି ସବୁବେଳେ ଶାଢୀ ଆଣିକି ଦଉଛି ମୋ ସବୁବେଳେ ଶାଢୀ ଆଣି ଦଉଛି କୋଉ ଶାଢୀ ଅଛି ପୁରୁଣା ଶାଢୀ ପିନ୍ଧିବି ନୂଆ ଶାଢୀ ନାହିଁ ସମସ୍ତେ କେତେ ଶାଢୀ ପିନ୍ଧି ବୁଲୁଛନ୍ତି ମୋର ଖଣ୍ଡେ ନୂଆ ଦଉନାହିଁ ପୁରୁଣା ଦୋକାନ ପିନ୍ଧିକି ବୁଲିବି ସାବିତ୍ରୀ ମାସରେ ପିନ୍ଧିଥିଲ ବାପା ଦେଇଥିଲ ଦେଇଥିଲ ତମେ